Hello friends, welcome to my new video. ତ ଚାଲନ୍ତୁ, କାଲି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ସେଥିପାଇଁ ମୁଁ ଗୋଟେ ଡଙ୍ଗା ବନେଇଛି। ତ ଚାଲନ୍ତୁ ଦେଖିବା। ଆଉ କିଛି ବାଣ ଖରାରେ ଦେବି, ତାକୁ ମଧ୍ୟ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଗୋଟେ ଡଙ୍ଗା ବନେଇଛି, କାରଣ କାଲି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ସେଥିପାଇଁ ଗୋଟେ ଡଙ୍ଗା ସୋଲରେ ବନେଇ ଦେଇଛି। ପ୍ରତିବର୍ଷ ଭଲରେ ବନେଇ ବସାଏ, ଏଥର ଟିକେ ଟାଇମ୍ ମିଳିଲାଣି ବୋଲିକି ଟିକେ ଏମିତି ବନେଇ ବସେଇ ଦେଉଛି। ତ ଦେଖିପାରୁଥିବେ, ଏହିପରି କିଛି ଡଙ୍ଗାଟି ବନେଇଛି। ତ କେମିତି ଲାଗୁଛି କହିବେ ଆପଣମାନେ। ତ ଡଙ୍ଗା ତ ଦେଖିଲେ, ତାପରେ ଚାଲନ୍ତୁ ବାଣ, ଯେଉଁ ବାଣ ସବୁ ଦୀପାବଳି କିଣିଥିଲେ କିଛି ବଳିଥିଲା, ତାକୁ ଯାଇ ଟିକେ ଖରାରେ ଦେଇଦେବା। ତ ଦେଖିପାରୁଥିବେ, ମୁଁ ଖରାକୁ ନେଇ ଆସିଛି। ଟିକେ ଖରାରେ ଦେଇଦେଲେ ସକାଳୁ ସକାଳୁ ଫୁଟିଲେ ଟିକେ ଭଲ ଫାଟିବ, କାରଣ ବହୁତ ଦିନ ହେଲାଣି ତଳେ ଥୁଆ ହେଇକି ରହିଛି, ଟିକେ ସିପି ଯାଇଥିବ ନା, ସେଥିପାଇଁ। ଦେଖିବା ଦେଖିବା ବ୍ୟାଗ୍ ଭିତରେ କ'ଣ କ'ଣ ସବୁ ଅଛି। 2ଟା ବଡ଼ ଫୁଲଝରା ଅଛି, ଯେଉଁଟା ତଳେ ପଡ଼ିକି ପୁରା ତାରା ଭଳିଆ ହେବ। ତାପରେ ଦେଖିବା ଆଉ କ'ଣ ଅଛି। ଏସବୁ ଧବଧବି ସବୁ ଅଛି। ଏତିକି ସବୁ ଫୁଟି ଦେଇଥିଲେ କାଳୀ ପୂଜା ଦିନେ, ଆଉ ଏତିକି ବଳିଛି। ଆଉ ଗୋଟିଏ ସିଗାରେଟ୍ ବାଣ ପୁରା ଫୁଲ୍ ପ୍ୟାକେଟ୍ ଅଛି, ୟାକୁ ଖରାରେ ଦେଇଦେବା। ମୋତେ କିନ୍ତୁ ଏଥର ସବୁଠୁ ଭଲ ବାଣ ସିଗାରେଟ୍ ବାଣ ହିଁ ଲାଗିଲା। ଦେଖିପାରୁଥିବେ, ପୁରା 10 ପ୍ୟାକେଟ୍ ଅଛି। ତ କାଲି ସକାଳୁ ପୁରା ଫୁଟେଇବା। ତାପରେ ଦେଖିବା ଆଉ କ'ଣ ସବୁ ଅଛି। ଦେଖିବା, ଆଉ 2ଟା ଧବଧବି ମଧ୍ୟ ବାହାରିଲା। ତାପରେ ଦେଖିବା ଆଉ କ'ଣ। ଗୋଟିଏ ହୁଇଁ ଚପା ଅଛି। ମୁଁ ମାଟି ହୁଇଁ ଚପା ପ୍ରାୟ 30ଟା ଆଣିଥିଲି, ତାର ଆଉ ଗୋଟିଏ ବଳିଛି ମାତ୍ର। ଦେଖିବା ଆଉ କ'ଣ ସବୁ ବ୍ୟାଗ୍ ଭିତରେ ଅଛି। ତ ତିନି ଦମ ଦେଖିପାରୁଥିବେ, ଗୋଟେ ପ୍ୟାକେଟ୍ ଅଛି। ତ ଦେଖିବା ୟା ପରେ ସବୁ ଆଉ କ'ଣ ସବୁ ରହୁଛି ବ୍ୟାଗ୍ ଭିତରେ। ତ ଦେଖିପାରୁଥିବେ, ଏତିକି ବାଣ ଅଛି। ଗୋଟେ ଗଙ୍ଗା ଯମୁନା ଅଛି ତା ଭିତରେ। ଦେଖିବା କେତେଟା ଆଉ ଗଙ୍ଗା ଯମୁନା ରହିଛି। ମୁଁ ଏଇ ଗଙ୍ଗା ଯମୁନା ପ୍ୟାକେଟ୍ ପ୍ରାୟ 5ଟା ଆଣିଥିଲି, ତା ଭିତରୁ ଗୋଟିଏ ମାତ୍ର ବଳିଛି। ଗୋଟିଏ ଭିତରେ କେତେଟା ପଶିଛି ଦେଖିବା। ତ ଦେଖିବା କେତେଟା ପଶିଛି। ମୁଁ ଖୋଲୁଛି ବର୍ତ୍ତମାନ। 3ଟା ମାତ୍ର ଅଛି। 4-5 ପ୍ୟାକେଟ୍ ମାତ୍ର 3ଟା ହିଁ ରଖିଛି କାଲି ପାଇଁ। ତ ଦେଖନ୍ତୁ, ତାପରେ ଦେଖିବା ଆଉ କ'ଣ ଅଛି। ଇଏ ହେଉଛି ଆମର ଦିଦମ ସବୁ ବାହାରିଲା, ଆଉ 4ଟା ଅଛି ଦିଦମ। କାଲି ସକାଳୁ ସକାଳୁ ଉଠି ଫୁଟେଇବା। ତାପରେ ଏସବୁ ମତୁଅ ବାହାରିଲା। ଏଇଟା ହେଉଛି, ୟା ଦାମ ପ୍ରାୟ 100ଟାକୁ 180 ଟଙ୍କା ଆମ ଏପଟରେ। ଆପଣଙ୍କ ସେପଟରେ ମିଳୁଛି କ'ଣ କେଜାଣି, ମୁଁ ଜାଣିନି, କହିବେ ଆପଣମାନେ। ଆଉ ଇଏ ମତୁଅ ଦାମ ହେଉଛି 130 ଟଙ୍କା 100ଟାକୁ। ଇଏ ହେଉଛି ଚଡ଼ଚଡ଼ି ବାଣ। ତା ଆଉ କିଛି ମତୁଅ ତଳେ ପଡ଼ିଛି, ଆଣି ଖରାରେ ଦେଇଦେବା, କାରଣ ଖରାରେ ଦେଲେ ହିଁ ବାଣ ଭଲ ଫାଟିବ। ସେଥିପାଇଁ ଖରାରେ ମୁଁ ଦେଇଦେଉଛି ଆଜି ବାଣ, କାଲି ସକାଳୁ ଉଠି ଫୁଟେଇବି। ତ ଦେଖିପାରୁଥିବେ, କିଛି ଏତିକି ବାଣ ଆଉ ବଳିଥିଲା ମୋର ଏଥର ଦୀପାବଳିରୁ ଫୁଟେଇକି, ଆଉ ଏତିକି ବାଣ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ବଳିଛି। ତ ଦେଖିପାରୁଥିବେ ଆପଣମାନେ, ମୁଁ କାଲି ସକାଳୁ ଆଗ ସବୁ ଫୁଟେଇବି। ଆଉ ଗୋଟେ ଆକାଶ ଛତା ଅଛି ଘରେ, ତାକୁ ମଧ୍ୟ ଉଡ଼େଇବି ଭୋରୁ ଭୋରୁ। ଆମ ଏପଟରେ 2 ଦିନ ବାଣ ଫୁଟାଯାଏ, ଦୀପାବଳି ଆଉ କାର୍ତ୍ତିକ ପୂର୍ଣ୍ଣିମାରେ। ଆପଣଙ୍କ ସେପଟରେ କେତେ ଦିନ ବାଣ ଫୁଟା, ଆପଣମାନେ କହିବେ। ତ ଦେଖିପାରୁଥିବେ, ମୋ ପାଖରେ ପ୍ରାୟ ଏତିକି ବାଣ ଆଉ ବଞ୍ଚିଛି। ମୁଁ ଏଥର ପ୍ରାୟ 3-4 ହଜାର ଟଙ୍କାର ବାଣ ଆଣିଥିଲି। ମୁଁ ଭାବୁଥିଲି ଭିଡ଼ିଓ ବନେଇବା, କେଉଁଠି ଟାଇମ୍ ହେଲାନି, ସେଥିପାଇଁ ବନେଇ ପାରିଲିନି। ଦେଖିପାରୁଥିବେ, ପ୍ରାୟ ଏତିକି ବାଣ ଆଉ ମୋ ପାଖରେ ବଞ୍ଚିଛି। ଖରା ଦେଇଦେଉଛି ବର୍ତ୍ତମାନ। ଏଇ ଏଇଟା ହେଉଛି ତିନି ଦମ, ତଳେ ଥରେ, ଉପରେ 2 ଥରେ ଫାଟିବ। ଯଦି ଆପଣମାନଙ୍କୁ ଏହିପରି ଭିଡ଼ିଓ ଭଲ ଲାଗେ, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି, ବାଏ। ଦିନ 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 ଦିନ।